ସାଙ୍ଗମାନେ ମୁଁ ଆପଣଙ୍କୁ କ'ଣ କହୁଥିଲି କିଛି ସମୟ ପୂର୍ବରୁ ଏ ଭିଡ଼ିଓଟା ମୁଁ କରିଥିଲି ଯେ ଇଣ୍ଡିଆ ଆଜି ଜିତିବ ନିହାତି ସାଉଥ ଆଫ୍ରିକା 176 ରନ୍ ଟାର୍ଗେଟ୍ କରିପାରିବନି କିନ୍ତୁ ମୋତେ ଡାଉଟ୍ ଲାଗୁଥିଲା ଯେ ସେଇଟା କନଫ୍ୟୁଜନ୍ରେ ମୁଁ ଥିଲି କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳିଆ ମାଡ଼ ଆଜି ଦେଇଥିଲେ ମୋତେ ଲାଗିଲା ସେଇ ଏକା ଯାଇକି ଖାଇଛନ୍ତି କିନ୍ତୁ ସେଇଟା ନୁହଁ ଏବେ ମୋର କ୍ଲିଅର୍ ହେଇଗଲା ଯେ 11 ଜଣ ଯାକ ଆଜି ସକାଳୁ ଯାଇକି ଦହିବରା ଖାଇଛନ୍ତି ବିନା ଦହିବରା ଏଇଭଳିଆ ଷ୍ଟାମିନା ଆସିବ ନାହିଁ ପୁରା ଲେଖିକି ଦେଉଛି ସକାଳୁ ନିହାତି ଆଜି ଯେହେତୁ ବାରବାଟୀ ଷ୍ଟାଡ଼ିୟମ୍ରେ ହେଉଛି ବିଡ଼ାନାସୀ ସେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ହିଁ ଭଲ ଦହିବରା ମିଳୁଛି ପୁରା ସକାଳୁ ଦାବିକି ସବୁ ପେଟେ ପେଟେ ଖାଇଛନ୍ତି ଦହିବରା ନହେଲେ ଏଭଳିଆ ଖେଳି ନଥାନ୍ତେ 101 ରନ୍ରେ 101 ରନ୍ରେ ଜିତିଗଲେ ମାନେ ଏଭଳିଆ ତାଙ୍କୁ ଅଲ୍ ଆଉଟ୍ କଲେ T20 ଖେଳ ହେଲା ଭଳିଆ ହେଇଛି ଆଜି ସେ ସବୁ ଦହିବରାର କମାଲ ନା କ'ଣ କହୁଛନ୍ତି?